ଆଜି ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ପୁରୀ ସିଂହଦ୍ୱାର ଥାନାରେ ଜିଲ୍ଲାପାଳ ଏବଂ ଓବିସିସିର ଅଧିକାରୀମାନେ ଏବଂ ଟାଟା ଅଧିକାରୀମାନଙ୍କ ବିରୁଦ୍ଧରେ ଏତଲା ଦେଲୁ ଜଗନ୍ନାଥ ସେନା ପକ୍ଷରୁ। କାରଣ ଗତକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ସତ୍ୟପାଠ ଦାଖଲ କଲେ ଓଡ଼ିଶା ହାଇକୋର୍ଟରେ, ସେଥିରେ ସେ ଦର୍ଶାଇଲେ ଯେ କୌଣସି ପ୍ରକାର ଆମେ ପରମିସନ ଦେଇନୁ, ତେଣୁ ପ୍ରମାଣ ହେଇଗଲା ଯେ ଏଇଟା ବେଆଇନ କାର୍ଯ୍ୟ ହେଉଛି, ଯେଉଁଥିପାଇଁ ଆମେ ଆଗରୁ ଏତଲା ଦେଉଥିଲୁ କିନ୍ତୁ ପ୍ରମାଣ ରହୁନଥିଲା ବୋଲି ବୋଧେ ଏ ମାନେ ସିଂହଦ୍ୱାର ଥାନା କେସ୍ କରିପାରୁନଥିଲା। ତେଣୁ ଆଜି ଆମେ ଏଇ ପ୍ରମାଣଟିକୁ ଦାଖଲ କଲୁ, ଯେଉଁଥିରେ ମୁଖ୍ୟ ଅଂଶଟି ରହିଲା ଯେ ଏ ଯେଉଁ ଆଫିଡେଭିଟ୍ ଦେଇଛି ଏଠି ଆମର ହାଇକୋର୍ଟରେ, ଯେ କୌଣସି ଭାଲିଡ୍ ପରମିସନ ନାହିଁ, କୌଣସି ପ୍ରକାର ଅନୁମତି ନାହିଁ କାମ କରିବା ପାଇଁ ଦିଆଯାଇ ନାହିଁ। ଦ୍ୱିତୀୟ କଥା, ଯେଉଁ ପ୍ଲାନ୍ ସେ ଆମ ପାଖକୁ ପଠାଇଥିଲେ ସେ ପ୍ଲାନ୍ଟାକୁ ବାରମ୍ବାର ଚେଞ୍ଜ କରୁଛନ୍ତି, ତାମାନେ ଇଏ ଯେଉଁ DPR ପଠାଇଥିଲେ ତାକୁ ସେ ବାରମ୍ବାର ଚେଞ୍ଜ କରୁଛନ୍ତି, ଚେଞ୍ଜ କରିବାର DPR ଆଉ ତାଙ୍କ ପାଖକୁ ପଠାଇ ନାହାନ୍ତି। ମାନେ ଆଜି କହୁଛନ୍ତି ରାମ ହବ, କାଲି କହୁଛନ୍ତି କୃଷ୍ଣ ହବ, ପରଦିନ କହୁଛନ୍ତି ମହାଦେବ ହବ, ସିଏ ଆସିଛନ୍ତି ପ୍ରକୃତରେ କ'ଣ ହବ, ସବୁଦିନ ତ ଆପଣ ବଦଳଉଛନ୍ତି। ତୃତୀୟ କଥା ଲେଖିଛନ୍ତି ଯେ ଏ ଯେଉଁ କାମ ବେଳାରେ ବହୁତ ଗୁଡ଼େ କ୍ଷତି ହେଇଛି, ଶ୍ରୀମନ୍ଦିରର ଫାଟ ସୃଷ୍ଟି ହେଇଛି, ଯେଉଁଗୁଡ଼ାକ ଆମେ କହୁଥିଲୁ ସେଇଟା ଆଜି ପ୍ରମାଣିତ ହେଲା ଏସ୍ଆଇର ଆଫିଡେଭିଟ୍ରୁ। ତେଣୁକରି ଧାରା 30 ଖ 30 ଗ ଆମସାର ଆକ୍ଟ 1958 ଏବଂ 106 IPC ତା ସହିତ 34 ଏବଂ 120 ଦଫା ମତେ ପୁରୀ ଜିଲ୍ଲାପାଳ ଏବଂ ଟାଟାର ଅଧିକାରୀ ଓବିସିସିର ଅଧିକାରୀମାନଙ୍କ ବିରୁଦ୍ଧରେ ଆଜି ଏତଲା ଦାଖଲ ହେଲା ସିଂହଦ୍ୱାର ଥାନାରେ। ଯେହେତୁ କୋର୍ଟ ମଧ୍ୟ ଏତଲା ଦାଖଲ କରିବା ପାଇଁ ଅର୍ଡ଼ର ଦେଇଛନ୍ତି କାଲିଠୁ, ଆଜି କୋର୍ଟ ଆଜି ଦାଖଲ କରାଗଲା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ସରକାର କହୁଛନ୍ତି ଯେହେତୁ କୋର୍ଟ ଷ୍ଟେ ଦେଇନାହାନ୍ତି ଆମେ କାମ କରିବୁ, କୋର୍ଟ ଷ୍ଟେ ଦେଇନାହାନ୍ତି କି କୋର୍ଟ କାମ କରିବାକୁ ମଧ୍ୟ କହିନାହାନ୍ତି, ତ ଆପଣ ବୁଲେଇ ରଖିକିରି ନ କରିକିରି ଅନୁମତି ନାହିଁ ମାନେ ଆପଣଙ୍କ ପାଖରେ କାମ କରିବାର ଅଧିକାର ନାହିଁ, ଏହା ବିରୁଦ୍ଧରେ ଲଢ଼େଇ। ଜୟ ଜଗନ୍ନାଥ।